વેલકમ ટુ માય ન્યુ બ્લોગ। આજે અમે મને જાઉં છે ખેજુરી ખાଇବାକୁ। ગાઈસ ચાલନ୍ତୁ ଦେଖିବା ଖେଜୁରୀ ପାଚିଛି କି ନାହିଁ ଆମେ ତ ଜାଣିନି। ଯାଉଛୁ ପାଚିଲେ ଖାଇବା ନହେଲେ ଦେଖିବା ପାଚିଛି କି ନାହିଁ। କଡ଼ା କଡ଼ା ଦେଖାଯାଉଛି ପୁରା ପିଜିଛି ନା କି ପୁରା ପାଚିକି କଳା ହେଇଯାଇଛି ତ ଖରାପ ହେଇଯାଇଛି। तो 2500 बड़ बड़ का देखिपे छुटिया छुटिया